ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ହୋମ୍ ଷ୍ଟାଇଲ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ତ ଆଜିର ରେସିପି ତାୱା ଫିସ୍ ଫ୍ରାଏ। ତ ସେଥିପାଇଁ ପୋଦିନା ପତ୍ର ଆଉ କିଛି ଭୃସଙ୍ଗ ପତ୍ର, ତା ସହିତ ଅଦା, ରସୁଣ ଆଉ କିଛି ଲଙ୍କା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଲୁଣ। ତ ମାଛଟିକୁ ପ୍ରଥମେ ମୁଁ ଆଜି ଆମ ପୋଖରୀରୁ ଧରା ହେଇଥିଲା ମାଛ, ତାକୁ ପୁରା କାଟି ଦେଇଛି ସାଇଜ୍ କରିକି। ତାକୁ ମଝିରେ ବି ଖଣ୍ଡେ ଖଣ୍ଡେ ଦେଇଦେଇଛି, ଟିକେ ମସଲା ତା ଭିତରୁ କଟା ହେଇଛି ଟିକେ ଯିବା ପାଇଁ। ତ ଇଏ ମସଲାକୁ ପ୍ରଥମେ ଗୋଳେଇ ନେବା ଭଲସେ, ତାକୁ ପୁରା ମିକ୍ସ କରିକି ଗୋଳେଇ ନେବା। ତ ଗୋଳେଇ ନେଇ ତ ମସଲାଟା ମାଛ ଦେହରେ ପୁରା ମେରିନେଟ୍ କରିନେବା। ତ ଭଲ ଭାବରେ ତାକୁ ଗୋଳେଇ ନେବା। ତ ତାକୁ ସେ ପତ୍ରକୁ ସବୁ ତା ଭିତରେ ଟିକେ ଏ ଭିତରେ ପୂରେଇ ଦେବା, ବାସ୍ କଟା ଭିତରେ ପୂରେଇ ଦେଇକି ତାକୁ ଭଲ ଭାବରେ ପୁରା ଇଏ କରିଦେବା। ତ ଆଜି ଚୁଲିରେ ରୋଷେଇ। ତ ତାୱା ମୁଁ ବସାଇ ଦେଇଛି। ତ ଟିକେ ତେଲ ପକାଇବା, ଅଳ୍ପ ତେଲ ପକାଇବା। ତାପରେ ତେଲକୁ ଭଲ ଭାବରେ ଗରମ କରିବାକୁ ଛାଡ଼ିନେବା। କିଛି ପୁରା ଭଲସେ ଗରମ ହେବା ଦରକାର। ତ ଭଲ ଭାବରେ ପୁରା ତାତିବା ଦରକାର। ଆଉ ଚୁଲିରେ ରୋଷେଇ କରିବେ, ତା'ର ଟେଷ୍ଟଟା ଟିକେ ଅଲଗା ଆସିବ। ତ ଏବେ ହେଇଗଲା, ତେଲ ଗରମ ହେଇଗଲା, ତ ମାଛକୁ ପକାଇ ନେଲି। ତ ମସଲା ସବୁ ତା ଉପରେ ସବୁ ପୁରା ପକାଇ ନେଲି। ତ ତାକୁ କିଛି ସମୟ ହେବାକୁ ଆଉ ଧୀରେ ଧୀରେ ଜାଳରେ କରିବେ। ତ ଏଟା ଗାଉଁଲି ଷ୍ଟାଇଲ୍ ତାୱା ଫିସ୍ ଫ୍ରାଏ। ତ ତାକୁ କିଛି ସମୟ ହେବାକୁ, ଭଲ ଭାବରେ ହେବାକୁ ଛାଡ଼ିବେ। ପଖାଳ ସାଙ୍ଗକୁ ତାୱା ଫିସ୍ ଫ୍ରାଏ, ପୁରା ପଖାଳ ଆଜି ଉଡ଼ିବ। ତ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଟିକେ ଏବେ ନଉଟେଇ ଦେବା। ଧୀରେ ଧୀରେ ନଉଟେଇ, ମସଲା ଗୁଡ଼ା ଟିକେ ଲାଗିଯିବ। ମସଲା ଗୁଡ଼ା ସବୁ ଲାଗି ଦେଖନ୍ତୁ, ଧୀରେ ଧୀରେ, ମାନେ ମାଛଟି ଭାଙ୍ଗି ବି ଯିବ। ତ କିଛି ସମୟ ତାକୁ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି ଗୋଟେ ସାଇଡ଼୍। ଏମିତି ବନେଇ ଖାଆନ୍ତୁ, ଭଲ ଲାଗିବ। ପଖାଳ ସାଙ୍ଗକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମସଲା ଏଠି ସବୁ ଲାଗିଯାଇଛି। ଧୀରେ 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 ଅଳ୍ପ ଅଳ୍ପ ଜାଳ ଦେଇ କରିବେ, ନଚେତ୍ ପୁରା ପୋଡ଼ିଯିବ ମସଲା ଏଠି। ତ ତେଲ କମ୍ ଦେଇଥିଲି, ସେଥିପାଇଁ ଆଉ ଟିକେ ତେଲ ଦେଇ ନେବା। ତେଲ ଆଉ ଟିକେ ଦେଲେ ଆଉ ଟିକେ ଭଲସେ ହେବ। ଅଳ୍ପ ତେଲ ଏଇଥିପାଇଁ ଦେଇଥିଲି, ମସଲାଟା ସବୁ ଲାଗିବ ନାହିଁ ତା ଦେହରେ, ମାଛ ଦେହରେ ଲାଗିବ ନାହିଁ ମସଲା, ସେଥିପାଇଁ ଅଳ୍ପ ତେଲ ଦିଆହେଇଥିଲା। ପଛରେ ସେଥିପାଇଁ ତେଲ ଆଉ ଟିକେ ଆଡ଼୍ କରାହେବ, ଭଲସେ ହେଇଯିବା ଦରକାର। ଦେଖନ୍ତୁ, ଆମର ହେଇ ହେଇ ଆସିଲାଣି। ତ ଦେଖନ୍ତୁ, ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲା ଆମର ମାଛ। ଏବେ ଆମର ହେଇ ଆସିଲାଣି, ତାକୁ ଖୋଲି ନେବା ଏବେ ଗୋଟେ ଜାଗାକୁ। ପୁରା ଭଲ ଭାବରେ ହେଇଯାଇଛି ଏବେ। ତ ଏବେ ଖୋଲି ନେବା ତାକୁ ଗୋଟେ ଜାଗା। ଖୋଲି ନେଇ ପଖାଳ ରେଡ଼ି କରିବା। ତ ପଖାଳ ସାଙ୍ଗକୁ ମାଛ ଭଜା ପୁରା ଉଡ଼ିବ। ଦେଖନ୍ତୁ, ପଖାଳ, ମାଛ ଫ୍ରାଏ ଆଉ ଅଲଗା ମାଛ, ମୋର ମୁଣ୍ଡ ଭାରି ପସନ୍ଦ, ତା ସହିତ କଞ୍ଚା ଲଙ୍କା, ରସୁଣ। ତ ଏମିତି ବନେଇକି ଖାଆନ୍ତୁ, ଆପଣମାନଙ୍କୁ କେମିତି ଲାଗିବ ମୋତେ କହିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟଟା ନିଶ୍ଚିତ କରିବେ। ତ ରହୁଛି।